ଜଗନ୍ନାଥ। ସତ୍ୟର ପଥେ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଆସିଲେ ପୁରୀ ସହରର ପ୍ରାୟ 3 କିଲୋମିଟର ପୂର୍ବରୁ ଆଳିକିଆ ବାଟଗାଁ ଚକ୍ରବର୍ତ୍ତୀ ପାଟଣାର ଆରମ୍ଭ ସ୍ଥଳରେ ମାଆଙ୍କର ଭବ୍ୟ ମନ୍ଦିର ରହିଛି। ବିଶ୍ୱାସ ରହିଛି, ମାଆଙ୍କ ଦର୍ଶନ ବିନା ଜଗତରନାଥ ଜଗନ୍ନାଥଙ୍କ ଦର୍ଶନ ନିର୍ବିଘ୍ନରେ ହୋଇପାରେ ନାହିଁ। ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ସହ ବିଦ୍ୟାପତି ନୀଳକନ୍ଦରରେ ପୂଜିତ ମହାବିଷ୍ଣୁଙ୍କ ଦର୍ଶନ ଲାଗି ଆସି ପଥଭ୍ରଷ୍ଟ ହୋଇଥିବା ସମୟରେ ମା ହୁଳହୁଳି ଧ୍ୱନିରେ ସେମାନଙ୍କର ପଥ ପ୍ରଦର୍ଶନ କରିଥିଲେ। ସେହି ସମୟରୁ ଏ ପର୍ଯ୍ୟନ୍ତ ହୁଳହୁଳି ଓଡ଼ିଆ ସଂସ୍କୃତି ସହ ଯୋଡ଼ି ହୋଇ ରହିଛି। ଅନ୍ୟ କିମ୍ବଦନ୍ତୀ ଅନୁସାରେ ଶ୍ରୀମନ୍ଦିରର ସୁରକ୍ଷା ଲାଗି ଚାରିଗୋଟି ଶକ୍ତିକୁ ସ୍ଥାପନ କରାଯାଇଥିଲା। ପୂର୍ବରେ ରାମଚଣ୍ଡୀ, ପଶ୍ଚିମରେ ହରଚଣ୍ଡୀ, ଦକ୍ଷିଣରେ ଶ୍ମଶାନ ଚଣ୍ଡୀ ଓ ଉତ୍ତରରେ ବାଟମଙ୍ଗଳା। ଏହା ତାନ୍ତ୍ରିକ ପୀଠ ହୋଇଥିଲେ ମଧ୍ୟ ମା ଏଠାରେ ପରମ ବୈଷ୍ଣବୀ ଭାବେ ପୂଜା ପାଆନ୍ତି। ଗଜପତି ମହାରାଜ ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସହ ବାଟମଙ୍ଗଳାଙ୍କ ସମ୍ପର୍କ ବହୁ ଦିନ ଧରି ଚଳି ଆସୁଅଛି। ଆଶ୍ୱିନ ତଥା ଚୈତ୍ର ମାସରେ ଶ୍ରୀମନ୍ଦିର ତରଫରୁ ଶାଢ଼ୀ, ମହାପ୍ରସାଦ, ଚନ୍ଦନ କାଠ ଆଦି ମାଙ୍କୁ ପ୍ରଦାନ କରାଯିବା ସହ ଶ୍ରୀଗୁଣ୍ଡିଚା ସମୟରେ 16 ହାତ ପାଟ, ମାହାଦ୍ୟ ଆଦି ମନ୍ଦିର ପ୍ରଶାସନ ତରଫରୁ ମାଙ୍କୁ ଲାଗି କରାଯାଏ। ଗଜପତି ମହାରାଜଙ୍କ ସହ ମାଙ୍କ ସମ୍ପର୍କ ଅତି ନିବିଡ଼। କେତେକ ମତରେ ମା ଥିଲେ ପୁରୀ ଗଜପତିଙ୍କ ଇଷ୍ଟଦେବୀ। ପ୍ରତିଦିନ ଶ୍ରୀନଅରରୁ ଠାକୁରାଣୀଙ୍କ ଲାଗି ଫୁଲ, ଫଳ ଆଦି ଆସୁଥିଲା। ହେଲେ କାଳକ୍ରମେ ଏ ପରମ୍ପରା ଲୁପ୍ତପ୍ରାୟ। ମାଙ୍କ ନିକଟରେ କୁଲେଇ ଭୋଗେଇ ନାମକ ଏକ ନିର୍ଦ୍ଦିଷ୍ଟ ଭୋଗର ବ୍ୟବସ୍ଥା ଅଛି। ପିଲାମାନଙ୍କ କଥା କହିବାରେ ଅସୁବିଧା କିମ୍ବା ବିଳମ୍ବ ଯୋଗୁଁ ପିତାମାତା ମାଙ୍କ ପାଖରେ ମାନସିକ ଲାଗି ଚନ୍ଦନ ଖାଇବାକୁ ଦେଇଥାନ୍ତି। ଏହାପରେ 6 ମାସ ଭିତରେ ପିଲାଙ୍କର ଉକ୍ତ ଦୋଷ ଦୂର ହୋଇଥାଏ। ଏହାପରେ ନୂଆ କୁଲେଇ ଭୋଗେଇ ପିଲାଙ୍କୁ ଛୁଆଇଁ ଭୋଗ କରାଯାଏ। ଏ ପରମ୍ପରା ଏଯାବତ୍ କାହିଁ କେଉଁ କାଳରୁ ଚଳି ଆସୁଅଛି।